हाय ऑल, त आज 10th मे आउ 10th मे र पार्ट 1 र वीडियो ऑलरेडी मोर चैनल रे जाई सच्छि सेथरे मु शेयर करछि मिकुर जाई रगडा मे 10 ता जेहेतु अक्षय तृतीया सेम डे रे मिकुर भी जाई रगडा हैला ता पई हम माने जाईथलु महानदी वेयर केमती कोन हैला सेटा मु मोर फर्स्ट व्लॉग रे शेयर करछि से वीडियो डा ऑलरेडी मो चैनल रे अछि जदि देखिनांथे शीघ्र शीघ्र चांस देखिबे आउ आज वाला वीडियो रे मु आपन कर मोर खरा बेलु रूटीन टा शेयर करबी केमती कोन हमर दिन गला से सब शेयर करी कहीं ना आज क्रिशुर भी बर्थडे तो जेहेतु अक्षय तृतीया से जन्म तार आम सत्यनारायण पूजा करू अक्षय तृतीया दिन टे छोटे छोटे छुआ आसबे बर्थडे सेलिब्रेशन हम केक कटिंग हम से सब खाई पी की छुआ माने जिबे तो टे खीरी मटर तरकारी ये सब घर बनैबे बाकी खाइबा पापा ऑर्डर कर देछंती आसीबो बाहर ता संगे टिके खाली खीरी आ मटर तरकारी सेटा ही खाली घर बनिबो से सब मु आज व्लॉग रे शेयर करबी केमती कोन मु बनौची आ ता संगे क्रिशुर बर्थडे केमती कोन सेलिब्रेट होउची ता अपन माने एमती व्लॉग रे एंड तक रहंतु बहुत सारा भल पाइबा दियंतु मोर व्लॉग को बहुत सारा लाइक शेयर करंतु आज तार तिथि वाला जन्मदिन लंच हरिका सरला किसी टाइम रेस्ट नेली आउ एठी मु स्टार्ट कर दे जेबे खीरी बनेबा प्रिपेरेशन खीरी पई 350 ग्राम पाखापाखी मु चावल नै छी प्रेशर कुकर रे अल्प घी देकी सेथिरे चीनी को पके कि चीनी कैरामलाइज हला परे पानी पके देली तेजपत्र पके कि अल्प लुण पके कि चावल को सिझेबा पे बसेली एठी चल छी डेकोरेशन बेलून फूंके बेलून फूंकु सब लगे खीरी मु बस पांच लिटर पखापाखी पानी पूरा गोटे के जी अमूल मुझे पकेबी तापूर्व कि तेजपत्र पकईदेबा टिके उषुम हेल्ले मुझे पूरा गोटे के जी अमूल पकईकी गोलईबी आज अमूल खीरी बनब अल्प अल्प करके मुझे अमूल पकाउ गोलाउे टे उषुम हो गला बेलू ना अमूलटा बिंदा होपेक्षी 350 ग्राम भाया मुझे चाउल सीझे से मामा खीरीटा से बड़ डिश को ढाल दबा कि बड़ डिश को चाउल पड़ी गले पुणी बहुत होबर पाइबन जानपर चाउल पड़ब से फुटब से डिश जगह हलानी बोली गोटे बड़ जगह को हमें या ढालदेलु कोई चल जिते पर्यटन कि न फुटी जाए चाउल टा देखते जो सीझे यहाँ पूरा बढ़िया से सीझी जाइए या को आम ये टे घंटी दबा पूरा जमी मिसीज पूरा मिसी गला छाड़ दबा बेलून किए फुंकुची तम शख फुंक फुंक मत बेलून फुंकी आसेनी मोर डर लगे फाटी जीव मामा तम ड्रेस सांगे मैचिंग कलर मामा भी ता ड्रेस शाढ़ी सांगे मैचिंग डरिक छाड़ दौ ना कौन सरी जीव कौन शख भाया छाड़ बार नहीं
ମତେ ବି ଆସେନି ବା। ହଁ ମାମା ଫୁଙ୍କନ୍ତୁ, ତମେ ସୂତା ବାନ୍ଧ, ସେମାନେ ସେଇଠି ସେଇଟାକୁ ଲଗାନ୍ତୁ। ଏଇ ସେଇଟା ତଳେ ପୁରା ଲାଗିବ, ସେ ଯୋଉ ଝାଲରଟା ତା ଉପରେ ଲାଗିବ ହାପି ବର୍ଥଡେ, ଏଇ ଭଳିଆ ଦେଖ ଦେଖୁଲାଇ, ଏମିତି ଏମିତି ଲାଗିଥାନ୍ତା, ଆଉ ସେଇଟା ଉପରେ ହାପି ବର୍ଥଡେ ଲାଗିଥାନ୍ତା। ଆମର ଏଇଠି ୟାକୁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ୟାକୁ ଛାଡ଼ିଦେଲା ମାନେ ଯଦି କ୍ଷୀରି ତଳେ ଲାଗିଯାଏ ମାନେ ପୁରା ନଷ୍ଟ, ବୁଝି ଜମା ହଉନି, ଫୁଙ୍କି ପାରୁନ ସେତିକି ବେଳୁ ଗୋଟା ଚେଷ୍ଟା କରୁଛ, ତା ଭିତରେ ମାମା ଫୁଙ୍କି ଦଉଛନ୍ତି ଆଉ ସୂତା ବାନ୍ଧୁଛ। ମଟର ତରକାରୀ ପାଇଁ ଏଠି ଆମର ସିଝି ଯାଇଛି ମଟର, ଆମର ଏଇଠି ଏଇଟା କ୍ଷୀରଟା ଫୁଟିଗଲାଣି, ପୁରା ଗରମ ହେଇଗଲାଣି, ଏବେ ଏଇଥିରେ ଆମେ ପକେଇଦେବା ଚାଉଳ, ଚାଉଳ ସବୁ କ୍ଷୀରିରେ ପକେଇଦେଲା ପରେ ମାନେ କ୍ଷୀରରେ ପକେଇଦେଲା ପରେ ୟାକୁ ଏବେ ବହୁତ ସମୟ ତା ସାଙ୍ଗରେ ଫୁଟିବାକୁ ଛାଡ଼ିବା, ଯେହେତୁ ଅଧିକ କ୍ୱାଣ୍ଟିଟି ଅଛି ୟାକୁ ଆହୁରି ବହୁତ ସମୟ ଇଏ ପୁରା ତା ସାଙ୍ଗରେ ଫୁଟି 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 ପୁରା ଚାଉଳ କ୍ଷୀରି ଯେମିତି ମାନେ ଚାଉଳ କ୍ଷୀର ସବୁକିଛି ପୁରା ମିଶିଯିବ ସେତେ ପର୍ଯ୍ୟନ୍ତ ଆମକୁ ୟାକୁ ଫୁଟେଇବାର ଅଛି। କ୍ଷୀରିଟା ସେପଟେ ଫୁଟୁଛି, ମଟର ତରକାରୀ ପାଇଁ ମୁଁ ପିଆଜ କାଟିଦେଲିଣି, ଏବେ ତା ପାଇଁ ଟିକେ ବାକି ମସଲା ରେଡି କରିବା, ଅଦା ରସୁଣ ଏସବୁ। କ୍ଷୀରିଟା ଫୁଟିଲାଣି କିନ୍ତୁ କ୍ଷୀର ଆଉ ଚାଉଳ ପୁରା ଅଲଗା ଅଲଗା ହେଇକି ଅଛି, ଇଏ ସେତେ ପର୍ଯ୍ୟନ୍ତ ପୁରା ମିଶିଗଲା ଭଳିଆ ନ ହେଇଯାଇଛି, ଆକୁ ଏମିତି ଫୁଟଉଥିବେ। ଆଉ ଏଇଠି ମଟର ତରକାରୀ ପାଇଁ ବି ମୁଁ ସବୁ ରେଡି କରିଦେଲିଣି, ଏଇଠି ପିଆଜ ଚୁନ୍ ଚୁନ୍ କାଟିଦେଇଛି, ଆଉ ଏଇଠି ଅଦା ରସୁଣ ପେଷ୍ଟ ବି ବନେଇ ଦେଇଛି। ପିଆଜ ଏଇଠି ମୁଁ ଆଠଟା ବଡ ବଡ ସାଇଜର ନେଇଛି, ଆଉ ଅଦା ରସୁଣ ପେଷ୍ଟ ଏତେ ଖଣ୍ଡେ ପୁରା, ଆଉ ଟମାଟୋ ଚାରିଟା ଖଣ୍ଡେ ନେବି, ଗୋଟେ କେଜି ମଟର ତରକାରୀ କରାହବ। ଡେକୋରେସନ ପୁରା ଏତେ ସାରା ସୁନ୍ଦର ସେ ହେଇଗଲାଣି, ଥକିଗଲାଣି କି ବେଲୁନ ଫୁଙ୍କିକି, ରୁହ ଏବେ କୁଆଡେ ଯାଇ ହବ କି, ଏବେ ଟିକେ ହେଇଯାଉ କ୍ଷୀରି ଆଉ ତରକାରୀଟା, ସନ୍ଧ୍ୟାବେଳକୁ ଆସିବ, କେକ୍ ସାତଟା ବାଜିବ ନା। କ୍ଷୀରି ଏଇଠି ବସିଛି ବଢିଆ, ଆମର କ୍ଷୀରି ଫୁଟି ଚାଲିଛି ଚାଲିଛି ଚାଲିଛି, କ୍ଷୀରିଟା ହେଲା ପରେ ମଟର ତରକାରୀ ମୁଁ ବସେଇବି। ତ ଏଇ ଡଙ୍କିରେ ମାପିକି ମୁଁ ଚାରି ଡଙ୍କି ଭଳିଆ ଚିନି ଦେବି, କ୍ଷୀରିଟା ଆମର ଏଠି ଫୁଟୁଛି, ଆଉ କ୍ଷୀରିଟା ଏପଟେ ତାର ସିମ୍ରେ ବସେଇଦେବି ଫୁଟିବା ପାଇଁ, ସେପଟେ ମଟର ତରକାରୀ ପାଇଁ ମୁଁ କଡ଼େଇ ବସେଇଲିଣି, ମଟର ତରକାରୀ ସେପଟେ ଷ୍ଟାର୍ଟ କରିଦେବି ବନେଇବା।
ଏଇଠି ମୁଁ ମସଲା କରିଥିବି, ଏବେ ତ ପିଆଜ ପକେଇଲି, ପିଆଜକୁ ଭାଜିବା ପାଇଁ ଟାଇମ୍ ଲାଗିବ। ଆଉ କ୍ଷୀରିଟା ବି ଦେଖିଦେଉଥିଲି, ଗୁଜୁରାତି ଗୁଣ୍ଡ ଏଇଟା ହେଇଗଲେ, ଏବେ ଗୁଜୁରାତି ଗୁଣ୍ଡ ଆଉ ଟିକେ କାଜୁ କିସମିସ ଭାଜିକି ପକେଇବି। କ୍ଷୀରିରେ ଆମର କାଜୁ କିସମିସ ବି ପଡ଼ିଗଲା ଆଉ କ୍ଷୀରିଟା ପୁରା ବଢ଼ିଆ ସେ ଫୁଟିକି କ୍ଷୀର ଚାଉଳ ସବୁ ଦେଖନ୍ତୁ ବଢ଼ିଆ ସେ ପୁରା ମିଶିଗଲାଣି, ଟେକ୍ସଚରଟା ପୁରା ପରଫେକ୍ଟ ଅଛି। ଆଉ ଏଇଭଳିଆ କନ୍ସିଷ୍ଟେନ୍ସି ଥିବ ହିଁ ଠିକ୍, କାହିଁକିନା କ୍ଷୀରି ରହିଲା ମାନେ ସେ ପୁରା ବହଳିଆ ହେଇଯିବ। ଏବେ ଏମିତି ପାଣି ପାଣି ଅଛି, ଏଇଟା ଟିକେ ରହିଗଲେ ସେ ପୁରା ଥିକ୍ ହେଇଯିବ। ଆମେ ଏବେ ବନ୍ଦ କରିଦେବା ଗ୍ୟାସ୍ରେ, ପକେଇଦେବା କୁଟିକି ରଖିଥିବା ଗୁଜୁରାତି ଗୁଣ୍ଡ। ଗୋଳେଇ ଦେଇକି ଆକୁ ଓହ୍ଲେଇ ଦେବା। ପିଆଜଟା ଆମର ଏଠି ଭଲସେ ଭାଜି ହେଇଯାଇଛି। ଲଙ୍କା ଗୁଣ୍ଡ ମୁଁ ପୁରା ଅଳ୍ପ ପକଉଛି, କାହିଁକିନା ଛୋଟ ଛୁଆ ଆସୁଛନ୍ତି ଖାଇପାରିବେନି, ତ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ପକଉଛି, ଗୋଟେ ଟେବୁଲ ସ୍ପୁନ ଭଳିଆ ପକେଇଛି। ହଳଦୀ ଗୁଣ୍ଡ ସେମିତି ହାଫ୍ ଟେବୁଲ ସ୍ପୁନ ଭଳିଆ ପକେଇବା, ଏହାକୁ ଭଲସେ ଗୋଳେଇବା। ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି ତାକୁ ସବୁ ପକେଇଦେଲି, ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ କଷି ହେଇଗଲେ 5-10 ମିନିଟ। ଆମେ ଏଥିରେ ଟମାଟୋ ପକେଇଦେବା, ମୁଁ ଏଠି 4 ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି, 8 ପିଆଜ 4 ଟମାଟୋ। ଲୁଣ ପକେଇଦେବା, ବାସ୍ନା ହେଉଛି କ'ଣଟା ମଟର ମସଲା, ଆହୁରି କିଛି ପଡ଼ିନି, ଅଧା ଅଧି ହେଇଛି, ଏହାକୁ ଟିକେ ଘାଣ୍ଟି ଦେବା ଦେଖିବା, ନହେଲେ ଢାଳିଦେବା ଆଉ ଗୋଟେ କୋଉଠିକି, ଆଉ ଜାଗା ହେଇଯିବ, ମୋ ମସଲାଟା କଷି ହେଇଗଲେ ହେଇଯିବ, ଟିକେ ଫୁଲ୍ ହବ ଟିକେ ଉଛୁଳ ମୁଛୁଳ ଭଳିଆ। ଆଉ ଏଇଥିରେ ପକେଇଦେବା 4 ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, 4 ଟେବୁଲ ସ୍ପୁନ ଜିରା ଗୁଣ୍ଡ, ଏହାକୁ ମିକ୍ସ କରିବା। ଗୋଟେ କେଜି ମଟର ପାଇଁ ଏତିକି ସବୁ ମସଲା ମୁଁ ନେଇଛି। ମାମା ଲଗେଇ ଦେଇଛନ୍ତି ଏଇଠି ବେଲୁନ। ମଟର ତରକାରୀ ପାଇଁ ଏଇଠି ଆମର ମସଲା କଷି ହେଉଛି, ମସଲା କଷି ହେଇନି, ଆହୁରି ବହୁତ ସମୟ ଲାଗିବ କଷି ହେବାକୁ। ଆଉ ଏଇଠି ଆମର କ୍ଷୀରି, କ୍ଷୀରିଟା ଟିକେ ଥଣ୍ଡା ହେଇଗଲାଣି, ଦେଖନ୍ତୁ ଥଣ୍ଡା ହେଇଗଲା ବେଳକୁ ଟିକେ ବହଳିଆ ହେଇଗଲାଣି, କେମିତି ସୁନ୍ଦର ସେ ଦେଖୁଛନ୍ତି କେତେ ବଢିଆ ସେ ହେଇଗଲାଣି। ଆଉ କିଛି ଖୋଲା ଖୋଲି କରେନି, ସିଏ ହବନି ଯଦି ପୁଣି ପୁରା ଗଲା, ସେ ନା ଇଆଡ଼କୁ ନା ସିଆଡ଼କୁ, ସେ ଯେତିକି ତ ହେଇଛି ସେଇଆ, ଯେତିକି ହେଇଛି ସେତିକି ଥାଉ, ଖୋଲିକି ସେଟା ଟିକେ ସ୍ପ୍ରେଡ୍ ହେଇଥାନ୍ତା ନା, ସେ ଯାହା ସେ ଆମର ଥାଉ, ଆମର ସେମିତି ବି ସୁନ୍ଦର ହେଇଛି ଥାଉ ସେଇଆ ଝିଲମିଲି, ସେତିକି ଢେର ବହୁତ ହେଇଯାଇଛି ନା। କ୍ରିଷୁ ଦେଖିବୁ କଣ ସଜବାଜ କଣ କରିବୁ, ସଜବାଜ କରି ରଖିବୁ ନା ସଜାଡ଼ିକି ରଖିବୁ, ସରିଲା ଦବା ପାଠ, ତ ଚୁଟିଟା କୁଣ୍ଡେଇ ଦବା। ଶିବାନ ପୁରା ବଢିଆ ସେ ହିରୋ ହେଇକି ଆସିଛି, ଏ ଆସିକି କହ ଡେକୋରେସନ କେମିତି ଲାଗୁଛି, ପାପା ଫୁଲାଇ ମା ଆଈ ସବୁ ମିଶିକି କରିଛନ୍ତି, ଯା
ତୁ ରାତିରେ ହେଲ୍ପ କରିଥାନ୍ତୁ? ସାଙ୍ଗମାନେ ଗଲା ପରେ ଡେକୋରେଟ୍ କରିଥାନ୍ତୁ ବୋଧେ ନା? ଆଉ ସାଙ୍ଗମାନେ ଦେଖିଥାନ୍ତେ ତୁ କେମିତି ହେଲ୍ପ କରୁଛୁ। ସେଇ ଦେଖନ୍ତୁ ମସଲା ଆମର କଷି ହେଇକି ପୁରା ରେଡି, ବଢିଆ ସେ ପୁରା ମସଲା କଷି ହେଇଗଲାଣି। ଦେଖି ମାମା ଆସିଲେ ରେଡି ହେଇକି ଖୋସା କରିକି, ଦେଖି ମୁହଁଟା ଦେଖି ଆଉଥରେ ବୁଲିଲ ଖୋସା, ବଢିଆ ଖୋସା। ଆଉ ଏଠି ତରକାରୀ ବି ଆମର ଫୁଟିଲାଣି, ପୁରା ଉଛୁଳୁ ମୁଛୁଳୁ ହେଇକି ହେଇଯାଇଛି, ୟାଠୁ ବଡ଼ ଜାଗା ଆଉ ନାହିଁ। ତରକାରୀଟାକୁ ଟିକେ ସିମ୍ରେ ଫୁଟିବାକୁ ମୁଁ ଛାଡ଼ିଛି, ଯେହେତୁ ମାନେ ପୁରା ଉଛୁଳୁ ମୁଛୁଳୁ ହେଇଯାଇଛି, ତାକୁ ଟିକେ ଜଗିବାକୁ ପଡ଼ୁଛି, ଫୁଟିଲା ବେଳେ କାଳେ ବୋହି ଆସିବ। ଆଉ ଏଇଠି କ୍ଷୀରିଟା ବି ଦେଖନ୍ତୁ ଥଣ୍ଡା ହେଇ ଆସିଲା ବେଳକୁ ତାର କନ୍ସିଷ୍ଟେନ୍ସିଟା କେମିତି ହେଇଗଲାଣି, ଥଣ୍ଡା ହେଇଗଲାଣି ନା, ଏମିତି ହିଁ ରହିବ, ଆଉ ବେଶୀ ସେ ବଳିଆ ହବନି। ଏତିକି କେତେ ପତଳା ଥିଲା ଆଉ ଦେଖନ୍ତୁ କେତେ ବଳିଆ ହେଇଗଲାଣି। ଟାଇମ୍ ଆସିକି 6:15 ହେଲାଣି, ଆଉ ରୋଷେଇବାସ ବି ଅଲମୋଷ୍ଟ ସବୁ ସରିଗଲା, ଆଉ ତ କିଛି ହବାର ନାହିଁ, ଖାଲି ମଟର ତରକାରୀ ଆଉ କ୍ଷୀରି ହିଁ ଯାହା ହବ, ବାକି ସବୁ ଆମର ବାହାରୁ କିଣା ହେଇକି ଆସିବ, ପାପା ଅର୍ଡର୍ କରିଦେଇଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାଣି ଉପରେ, ତ ଆମେ ଚାଲୁ ଉପରକୁ। ଦେଖି ଖେଳୁଥାଅ, ଜଗଦୀଶ।
ਇਸ ਕੇ ਖੋਲੂ ਖੋਲੂ ਸਿਖਾਈ ਲੈਣੀ ਕੀ ਪਾਰਟੀ ସବୁ କାଟ ମିଶିକି ନାଇଁ ଲିଭେଇ ଦିଅ ଲିଭେଇଲୁ ଫୋନ କୁ କ୍ରିଶୁ ହାପି ବର୍ଥଡେ ଟୁ ୟୁ ହାପି ତାକୁ କାଟି ହାପି ବର୍ଥଡେ ଡିୟର କ୍ରିଶୁ ହାପି ବର୍ଥଡେ ଟୁ ୟୁ ମେ ଗଡ୍ ବ୍ଲେସ୍ ୟୁ ମେ ଗଡ୍ ବ୍ଲେସ୍ ୟୁ ମେ ଗଡ୍ ବ୍ଲେସ୍ ଆଣ୍ଡ କିପ୍ ୟୁ ହାପି ବର୍ଥଡେ ଟୁ ୟୁ ଲାଇଟ୍ ଅନ୍ କରିଦେ ହଁ ତୁ ଖାଇଦେ ପୁରା ସମସ୍ତଙ୍କୁ ଖୁଆ ବାବା ନିଜେ ଖାଇବାରେ ବ୍ୟସ୍ତ ତାର ଲାଇଟ୍ ଅନ୍ କରିଦେ ସମସ୍ତଙ୍କୁ ସମସ୍ତଙ୍କୁ ଦେ ଗୋଟେ ଗୋଟେ କରି ସମସ୍ତଙ୍କୁ କୁହା ପାର୍ଟି ନାନୀକୁ ଦେଲୁ ହଁ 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 ବେଷ୍ଟ ଟିକେ ଟିକେ ସମସ୍ତଙ୍କୁ ଖୁଆଇକି ତାପରେ ବଡଟା ପୁରା ନିଜ ପାଟିରେ ପୁରେଇ ଦେଲା କାଟିକି ସମସ୍ତଙ୍କୁ ଦେଇଦେବ ସମସ୍ତଙ୍କୁ ବୁଲି ବୁଲି ମା ମୁଣ୍ଡଟାକୁ ଆଗ ଉଡେଇ ଦେଲା ଏଇ ଦେଖିକି କାଠି ବାଟି ଅଛି ହଁ ଟିକେ ଟିକେ ଖୁଆଇବା ଦେଖିକି ନା ତା ମୁଣ୍ଡଟାକୁ ଖାଲି କାଇଁ କାଢି ଦଉଛୁ ଦେଖିନେ ପ୍ରଥମେ କାଟିବ ମୁଣ୍ଡ
ସେ ମୁଣ୍ଡଟା ଉପରେ କାଢିଦେଲାଣି ଆଗ ଛାଡ଼ିଦେ କାଟିକି ଦେଇଦେବା ଜେଜେ କହିଛୁ ଆଗ ମାନେ ସେ ଆଗ ଜେଜେ ବାବୁ ଯିବ ନା ଆଉ ନନାଙ୍କୁ ଆଉ ଗୋଟେ ନେଇଯାଏ ଏଠି ପାପା କାଟିଛନ୍ତି ତୁ ତ ଖାଲି ପୁରୀ ଖାଉଛୁ ଯିଏ ସବୁ ଫିନିଶ କରିବ ସିଏ ପୁରା ଗୁଡ ବଏ